କାଚିଲା ବର୍ଷା ବୁଡ଼ିଗଲା ଅଞ୍ଚଳ ପୁରା ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଘର ବର୍ଷା ପାଣିରେ ପୁରା ବୁଡ଼ି ଯାଇଛି ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି କଟକ ବାସିନ୍ଦା ହଁ ଆଜ୍ଞା ଏ ହେଉଛି ପୁରୁଣା ସହର କଟକର ଦୃଶ୍ୟ ପୁରା ଅଞ୍ଚଳ ପାଣିରେ ବୁଡ଼ି ଯାଇଛି ଘର ଭିତରେ ପାଣି ପଶି ରାସ୍ତାରେ ମଧ୍ୟ ଜମା ହୋଇଛି ବର୍ଷା ପାଣି କାଳବୈଶାଖୀ ବର୍ଷା ନାକେଦମ କରିଦେଇଛି ଘରୁ ବାହାରି ପାରୁନାହାନ୍ତି ଲୋକେ ବର୍ଷା ଦିନ ଭଳି ଘରେ ବସି ରହୁଛନ୍ତି ମାତ୍ର ଅଧଘଣ୍ଟାର ବର୍ଷାରେ କଟକ ସହର ବେହାଲ ହୋଇଛି କାଳବୈଶାଖୀ ବର୍ଷା ବନ୍ୟା ପରିସ୍ଥିତି ନେଇ ଆସିଛି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକର 26 ନମ୍ବର ୱାର୍ଡ ଝୋଲାସାହି ଅଞ୍ଚଳରେ ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ ମହାନଦୀରୁ ପାଣି ମାଡ଼ି ଆସିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ବର୍ଷା କାରଣରୁ ରାସ୍ତା ଉପରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଲୋକେ ଖବର ମୁତାବିକ ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା ଟ୍ୱିନ୍ ସିଟିରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତେବେ ଶନିବାର ରାତିରେ ଅଚାନକ ମାଡ଼ି ଆସିଥିଲା ଭୀଷଣ ବର୍ଷା କଟକ ଭୁବନେଶ୍ୱରରେ ଗର୍ଜନ କରି ବର୍ଷିଥିଲା ଅଧଘଣ୍ଟା ଧରି ହୋଇଥିଲା ନାହିଁ ନଥିବା ବର୍ଷା ଆଉ ବର୍ଷା ପରେ କଟକର ଅବସ୍ଥା ଏମିତି କିଛି ହୋଇଛି ବର୍ଷା ପାଇଁ କଟକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ସେପଟେ ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଲାଣି ରାସ୍ତା କାମ ପାଇଁ 41 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ହୋଇପାରିନାହିଁ ମେୟର କାମଟିକୁ ବିନା କାରଣରେ ଅଟକାଇ ରଖିଛନ୍ତି ଯେଉଁଥିପାଇଁ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି ଆଗକୁ ବର୍ଷା ଦିନ ଆସୁଥିବାରୁ ଏହାଠାରୁ ଲୋକେ ଅଧିକ ହଇରାଣ ହେବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି କଟକରୁ ସୁବ୍ରତାଙ୍କ ରିପୋର୍ଟ ଓଡ଼ିଶା ଭାସ୍କର ଭାଉଜ ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ ଗ୍ୟାସ ଦର ଯାହା ହେଲାଣି ଆମେ କ'ଣ ଗ୍ୟାସରେ ଆଉ ରୋଷେଇ କରିପାରିବୁ ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ପାଇପାରିବ